ଆଜି ପବିତ୍ର ଚୈତ୍ର ଶୁକ୍ଳ ନବମୀ ତିଥି, ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ, ଅଧର୍ମର ବିଲୋପ ପାଇଁ ପ୍ରଭୁ ରାମଙ୍କ ଧରାବତରଣ, ରାମନବମୀ ପାଇଁ ସବୁଠି ଉତ୍ସାହ, ରାମ ରାମ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ, ମନ୍ଦିରରେ ଭକ୍ତଙ୍କ ଗହଳି, ସକାଳୁ ସକାଳୁ ଚାଲିଛି ପୂଜାର୍ଚ୍ଚନା, ଭୁବନେଶ୍ୱରର ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼, କରୋନା କଟକଣା ହଟିଥିବାରୁ ଏଥର ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। ବାଲେଶ୍ୱରରୁ ଆମ ପ୍ରତିନିଧି ସଞ୍ଜୟ ମହାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ପ୍ରଥମତଃ ପବିତ୍ର ରାମନବମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏବଂ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ ରାମନବମୀର ଉତ୍ସବ କେମିତି ରହିଛି, କେମିତି ମାହୋଲ ରହିଛି, ମନ୍ଦିରରେ କେତେ ଭିଡ଼ ଦେଖୁଛନ୍ତି? କାହିଁକିନା ଯଦି ଦେଖିବେ, 2 ବର୍ଷ ଧରି କୋଭିଡ଼ ସହିତ ସମସ୍ତେ ଲଢ଼େଇ କରୁଥିଲେ, ଏଥର ସବୁକିଛି ସ୍ୱାଭାବିକ ହୋଇଛି ଭଗବାନଙ୍କ କୃପାରୁ, ଭକ୍ତମାନେ ମଧ୍ୟ ଆସୁଥିବେ, ଦର୍ଶନ କେମିତି ଚାଲିଛି? ଦେଖନ୍ତୁ ନିବେଦିତା, ପ୍ରଥମେ ତ ଆମକୁ ଆପଣଙ୍କୁ ଶ୍ରୀ ରାମନବମୀ ତର ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମତିଥି, ଏବଂ ଶୁକ୍ଳ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ତେବେ ଆପଣ ଦେଖିପାରୁଥିବେ, ଆମେ ଅଛୁ ବାଲେଶ୍ୱରର ଝାଡ଼େଶ୍ୱର ମନ୍ଦିରରେ, ଏଠି ହନୁମାନଙ୍କ ମନ୍ଦିର ରହିଛି, ବୋଧେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଭକ୍ତଙ୍କ ସମାଗମ ରହିଛି। ଯେହେତୁ 2 ବର୍ଷ ଧରିକି କୋଭିଡ଼ ପାଇଁ ରାମନବମୀ ବନ୍ଦ ରହିଥିଲା ବା ଏତେ ଆଡ଼ମ୍ବର ସହିତ ପୂଜା ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଏସବୁ କଟକଣା ଧୀରେ ଧୀରେ କମିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମନ୍ଦିରରେ ଅନେକ ଭିଡ଼ ରହିଛି। ଭକ୍ତମାନେ ଆସୁଛନ୍ତି ଲାଇନ୍ରେ, ଠାକୁରଙ୍କୁ ଶ୍ରଦ୍ଧାର ସହିତ ତାଙ୍କର ମନସ୍କାମନା ଜଣାଉଛନ୍ତି। ତେବେ ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କଠୁ ଜାଣିବା ଯେ କିଭଳି ରହିଛି ପୂଜାର ବିଧି ନିୟମ ଏବଂ ଭକ୍ତମାନେ କେତେ ରହିଛନ୍ତି। ନନା ଟିକେ କୁହନ୍ତୁ ଯେ ପୂଜା କେମିତିକା ରହିଛି ଚଳିତ ବର୍ଷ? ଏ ବର୍ଷ ପୂଜା ବହୁତ ମାଆଙ୍କ ଦୟାରୁ ବହୁତ ବହୁତ ବଢ଼ିଆ ଭଲ ଭାବରେ ହେଉଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, କୋଭିଡ଼ ନିୟମକୁ ମାନିକି ଚାଲିବାକୁ ପଡ଼ୁଛି, ସବୁରକ ଠିକ୍ଠାକ୍ ଚାଲିଛି। ତେବେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଆଜି ଜନ୍ମତିଥି ରହିଛି, ତେବେ ଜନ୍ମକୁ ତିଥିକୁ ନେଇକି କ'ଣ ଆପଣ କ'ଣ କହିବେ ପ୍ରଭୁଙ୍କୁ? ଆଜି ଭଗବାନ ପୂର୍ଣ୍ଣବ୍ରହ୍ମଙ୍କର ମଧ୍ୟ ଆକାଶରେ ଯେତେବେଳେ ସୂର୍ଯ୍ୟ ସନ୍ଧି ବେଳରେ ଜନ୍ମ ହୋଇଥିଲେ, ସ୍ୱୟଂ ଭଗବାନ ନବଧା ଭକ୍ତିକି ବିତରଣ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ, ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମୂର୍ତ୍ତିପୁରକୁ ଆସିଥିଲେ ଆଜି ତିଥିରେ। ଆଜି ମହାନବମୀ, ମାଆଙ୍କର ପୂଜା, କୁମାରୀ ପୂଜା ସହିତ କୁଷ୍ମାଣ୍ଡ ବଳିଦାନ, ଆଜି ଦୁଇଟାକୁ ଉଭୟ ମାଆଙ୍କର ଇଆଡ଼େ ତନ୍ତ୍ରୋକ୍ତ ପୂଜା ଆଉ ରାମଚନ୍ଦ୍ରଙ୍କର ବେଦୋକ୍ତ ପୂଜା ଆଦି ଅଭିଷେକ ଚାଲିବ। ତେବେ କ'ଣ କହିବେ ଯେ ଏ ବର୍ଷ କେତେ ଖୁସି ରହିଛନ୍ତି ଭକ୍ତମାନେ, ଆଉ ଭକ୍ତଙ୍କ ଭିତରେ କେତେ ଖୁସି ରହିଛନ୍ତି? ବହୁତ ଖୁସି ଅଛନ୍ତି, କାହିଁକିନା ଆର ଗଲା ବର୍ଷ ଭଳିଆ ଯେଉଁ ଅସୁବିଧା ମହାମାରୀ ସକାଶେ, ମହାମାରୀ ଆଉ କିଏ କି, ସ୍ୱୟଂ ଆଦ୍ୟାଶକ୍ତି ମହାମାରୀ, ଏ ଯାହା ହଉ ମାଆଙ୍କ ଦୟାରୁ ଆଜି ଏ ବର୍ଷ ବହୁତ ଭଲ ଭାବରେ ପୂଜା ହେଇଛି ମାଆଙ୍କର, ସବୁ ମାଆ ଠାକୁରଙ୍କର ଇଚ୍ଛା ଆଉ। ନୂଆ ଆପଣ ଟିକେ କୁହନ୍ତୁ ଯେ ଯୁବପିଢ଼ିଙ୍କ ଭିତରେ କେତେ ଆଗ୍ରହ ରହିଛି ଚଳିତ ବର୍ଷ ରାମନବମୀକୁ? ବହୁତ ଉତ୍ସାହ ଅଛନ୍ତି, ଚଳିତ ବର୍ଷ ତ କରୋନା ପାଇଁ ସବୁ ବନ୍ଦ ବାନ୍ଧି ଥିଲା, ଏଇ ବର୍ଷ ଯାହା ହଉ ହେଇଛି ବୋଲି ଲୋକ ଖୁସି ଅଛନ୍ତି। ଏବେ କେତେ ଭକ୍ତ ସମାଗମ ହୋଇଛନ୍ତି ଆଜି ମନ୍ଦିରରେ? ଆଜି ଭକ୍ତ କେତେ ଆସିଛନ୍ତି? ଶହଶହ ଭକ୍ତ ସବୁ ଆସିଛନ୍ତି। ତେବେ ନିହାତି ଭାବରେ ଆପଣଙ୍କ ନିକଟରୁ ଯେଉଁ ନନା ଚାହିଁବି ଜାଣିବାକୁ ଚାହିଁବି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମତିଥି, ତେବେ ଲୋକମାନେ ବାଲେଶ୍ୱରରେ କିଭଳି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି, ଆଉ କେତେ ଲୋକ ଭକ୍ତ ଆସୁଛନ୍ତି ଏଠିକି ପୂଜା ପାଇଁ? ମୁଁ ଏତିକି କଥା କହିବି, ଭଗବାନ ରାମଚନ୍ଦ୍ରଙ୍କୁ ଶରଣ ହେଇ ଯେ ମର୍ଯ୍ୟାଦା ରାମଚନ୍ଦ୍ର ଯେମିତି ତାଙ୍କର ପିତୃଧର୍ମ ପାଳନ କରିଥିଲେ, ସେଇଭଳିଆ ଭାବରେ ସମସ୍ତେ ତାଙ୍କରି ଧର୍ମକୁ ପାଳନ କରନ୍ତି, ତାଙ୍କରି ସେ ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ, ଆମର ବି କିଛି କର୍ତ୍ତବ୍ୟ ଅଛି ତାଙ୍କ ପ୍ରତି, ତେଣୁ ତାଙ୍କରି ଧର୍ମ ଯେଭଳିଆ ସେ ପାଳନ କରୁଛନ୍ତି, ଆମେ ବି ସେହି ଧର୍ମରେ ବ୍ରତୀ ହେବା ଦରକାର। ତେଣୁକରି ଏଇ କଥା କହି, ଧର୍ମର ଜୟ ହଉ, ଅଧର୍ମର ବିନାଶ ହଉ, ପ୍ରାଣୀମାନଙ୍କ ମଧ୍ୟରେ ସଦ୍ଭାବନା ରହୁ, ଗୋମାତାଙ୍କର ଜୟ ହଉ, ଗୋ ହତ୍ୟା ବନ୍ଦ ହଉ, ହାମାରା ଭାରତ ଖଣ୍ଡ ରହୁ, ଭାରତ ମାତାଙ୍କର ଜୟ ହଉ, ସତ୍ୟ ସନାତନ ବୈଦିକ ଧର୍ମର ଜୟ ହଉ, ବାମଦେବଙ୍କର ଜୟ ହଉ, ବକ୍ରେଶ୍ୱର ନାଥଙ୍କର ଜୟ ହଉ, ଜୟ ଝାଡ଼େଶ୍ୱର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏତିକି କହି ମୁଁ ବକ୍ତବ୍ୟ ସାର୍। ନିହାତି ଭାବେ ସାର୍, ଆପଣଙ୍କଠୁ ଜାଣିବି ଯେ ତ୍ୟାଗର ଅନ୍ୟ ନାମ ହେଉଛି ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଜଣେ ଭ୍ରାତା ହିସାବରେ, ଜଣେ ସ୍ୱାମୀ ହିସାବରେ ଏବଂ ଜଣେ ପୁତ୍ର ହିସାବରେ ସେ ଯେଉଁଭଳି ଭାବରେ ତ୍ୟାଗ କରିଛନ୍ତି ଏବଂ ସମର୍ପଣ କରିଛନ୍ତି ତାଙ୍କ ଜୀବନକୁ, ଆମେ ତାଙ୍କ ଚରିତ୍ରଠୁ କ'ଣ ଲକ୍ଷ୍ୟ କରିବା ଏବଂ କ'ଣ ଗ୍ରହଣ କରିବା? ଭଲ ଗ୍ରହଣ କରିବା, ଆମେ ଭଲ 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 ଯେମିତି ଆମର ସବୁ କିଛି ଭଲ ହେବ ଯେମିତି ଆମେ ତାଙ୍କୁ ସେତିକି। କେତେ ଖୁସି ଲାଗୁ? ଖୁସି ଲାଗୁଛି, ସେତିକି ଭଲ ଖୁସି ନାହିଁ, ଆଜି ଖୁସିରେ ସୀମା ନାହିଁ।
ଆଜି ତାଙ୍କର ଯେମିତି ପୂଜା ପଟଳ ହେଉଛି ସେମିତି ଚାଲେ ତ ଆଉ ଆଜି ବହୁତ ବଡ଼ ରାମନବମୀ ମାଆଙ୍କର ବି ପୂଜା ଚାଲିଛି ଆଜି ଯଜ୍ଞ ଫଜ୍ଞ ଆରମ୍ଭ ହେବାର ଅଛି ତେଣୁ ସମସ୍ତଙ୍କ ମାଆଙ୍କର ଆଉ ରାମଚନ୍ଦ୍ରଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ ସମସ୍ତେ ଭଲ ରହନ୍ତି ଜଗତର ମଙ୍ଗଳ ହେଉ ନିହାତି ଭାବେ ନିବେଦିତା ଶୁଣୁଥିଲେ ଭକ୍ତଙ୍କ ମନ ଭିତରେ ଅନେକ ଖୁସି ଭରି ରହିଛି ଏବଂ ଖୁସି ଉଦ୍ଦୀପନା ଭରି ରହିଛି ଭକ୍ତମାନେ ସିଧା ମନ୍ଦିରକୁ ଆସୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା କରୁଛନ୍ତି ଏବଂ ଆଳତି ମଧ୍ୟ କରୁଛନ୍ତି କୋଭିଡ୍ କଟକଣା ପରେ ପରେ ଯେତେବେଳେ କୋଭିଡ୍ କଟକଣା ଧୀରେ ଧୀରେ କୋହଳ ହେଉଛି ଭକ୍ତମାନଙ୍କ ଭିତରେ ଚଳିତ ବର୍ଷ ରାମନବମୀକୁ ନେଇକି ଅନେକ ଉତ୍ସୁକତା ଏବଂ ଉଦ୍ଦୀପନା ଭରି ରହିଛି ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନିବେଦିତା ଆସୁଛନ୍ତି ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି ଯେହେତୁ 2 ବର୍ଷ ଧରି ସବୁକିଛି ବନ୍ଦ ବାନ୍ଧ ଥିଲା ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଛିଡ଼ା ହୋଇଥିଲା କୋଭିଡ୍ ମହାମାରୀ କିନ୍ତୁ ଚଳିତଥର ସବୁକିଛି ସ୍ୱାଭାବିକ ହେଇଛି ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।